अच्छा गेली गोटे कथा जानिଛ ना कण आमर 10K फॉलोअर्स कंप्लीट हो गले फेसबुक रे सतरे हाँ तमे कौन कहया ପାଇଁ ଚାହୁଁଛ 10K फॉलोअर्स कंप्लीट हो गला ପରେ ଯେତେବେଳେ ଆମେ ପ୍ରଥମେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲେ ସେତେବେଳେ ବୋଧେ ଆମର 800 କି 700 ପାଖାପାଖି ଥିଲେ ଫଲୋଅର୍ସ ହେଲା। अच्छा ଆଉ ଯାହା ସମସ୍ତଙ୍କୁ ଭଲ ପାଇବା ଆଜି ପୁରା ଆମର 10,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଗଲାଣି। ଲାଗୁଛି 10,000 ରେ ଆଗକୁ ବଢ଼ିବ ବୋଲି ହଁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। କାରଣ କେତେଟା ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି ଯେ ଭାଇ ଭାଉଜ ଆମର କମେଣ୍ଟର ରିପ୍ଲାଏ କାହିଁ ଆସୁନି। ଆକ୍ଚୁଆଲି ଆମ ଆଇଡ଼ିରେ ରେଷ୍ଟ୍ରିକ୍ସନ୍ ଲାଗିଛି ଯେଉଁଥିରେ କି ଆମେ କମେଣ୍ଟର ରିପ୍ଲାଏ ଦେଇପାରିବୁନି। ସେଥିପାଇଁ ଆମେ ସେ ରେଷ୍ଟ୍ରିକ୍ସନ୍ ପୁଣି ଏଥିଲାଗି ଲାଗି ଯେ କେହି ଜଣେ ଚେଷ୍ଟା କରୁଥିଲା ଆଇଡି ହ୍ୟାକ୍ କରିବା ଲାଗି ସେଥିଲାଗି ଫେସବୁକ୍ ଗାଇଡ଼ଲାଇନ୍ କ'ଣ ହେଲା କେଜାଣି ସେ ଅଟୋମେଟିକ୍ ଚ୍ୟାନେଲରେ ରେଷ୍ଟ୍ରିକ୍ସନ୍ ପକାଇଦେଲା ଯେ ଆମେ କାହାକୁ କମେଣ୍ଟର ରିପ୍ଲାଏ ଦେଇପାରୁନାହୁଁ। ସେଥିଲାଗି ଆଉ ଯେଉଁ ଭାଇ ଆଉ ଭଉଣୀମାନେ ବି ଦେଖୁଛନ୍ତି ତାକୁ ଆମେ ତା ପାଇଁ ଭୁଲ ବି ମାଗୁଛୁ ଯେ ଆମେ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନୁ। ମାର୍ଚ୍ଚ 6 ପରେ ରେଷ୍ଟ୍ରିକ୍ସନ୍ ହଟିଯିବ ତାପରେ ଆମେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା। କ'ଣ କହୁଛ ତମେ? ହଁ ଦିଆଯିବ। 10,000 ଫଲୋଅର୍ସ କମ୍ପ୍ଲିଟ୍ ହେବ କେତେ ଖୁସି ଲାଗେ କେତେ ଖୁସି ଅଛ? ବହୁତ ଖୁସି ଲାଗୁଛି ପରିଶ୍ରମର ଫଳ ମିଳୁଛି ଆଚ୍ଛା ବହୁତ ଖୁସି ଲାଗେ।